ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ଦୟା କଲେ। ସୁନ୍ଦର ସମୟରେ ପୁନର୍ବାର ଏକ ନୂତନ ବିଷୟରେ ଆଲୋଚନା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ପ୍ରସଙ୍ଗଟି ହେଲା, ପ୍ରିୟମାନେ, ଆପଣମାନେ ଆଉ ଜାଣିଥିବେ ଆମ୍ବୁଲାନ୍ସ ବିଷୟରେ। ତ ଆଜିର ପ୍ରସଙ୍ଗଟି ହେଲା, ବାଇବଲରେ ଆମ୍ବୁଲାନ୍ସ ବିଷୟରେ କେଉଁ ସ୍ଥାନରେ ଲେଖା ଅଛି। 2000 ବର୍ଷ ପୂର୍ବେ ଆମ୍ବୁଲାନ୍ସ ସମ୍ବନ୍ଧୀୟ ଗୋଟିଏ ବାକ୍ୟ ଆଉ ବାଇବଲରେ ଲିପିବଦ୍ଧ ଅଛି। ଆସନ୍ତୁ ଆମମାନେ ସେଇ ବିଷୟକୁ ଆମମାନେ ଧ୍ୟାନ କରିବା। ମାଥି ରଚିତ ସୁସମାଚାର 10 ଅଧ୍ୟାୟ 8 ପଦ। ଏଠାରେ ଏପରି ଲେଖା ଅଛି, ଯୀଶୁ କହିଲେ, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତ୍ୟୁମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଯୀଶୁ ଏହି ପ୍ରଥମ ଶିଷ୍ୟମାନଙ୍କୁ ତାଙ୍କର ଶକ୍ତି ପ୍ରଦାନ କଲେ, ଯେପରିକି ସେମାନେ ସୁସ୍ଥ କରିବେ ଓ ମନ୍ଦ ଆତ୍ମାମାନଙ୍କୁ ବାହାର କରିବେ, ମୃତ୍ୟୁମାନଙ୍କୁ ଉଠାଇବେ। ଯୀଶୁ ସେମାନଙ୍କୁ ଅଧିକାର ଦେଲେ ଯେ ପୀଡ଼ିତମାନଙ୍କୁ କଣ କର, ସୁସ୍ଥ କର, ମନ୍ଦ ଆତ୍ମାମାନଙ୍କୁ ବାହାର କର, ମୃତ୍ୟୁମାନଙ୍କୁ ଉଠାଅ। ସେମାନଙ୍କୁ ଶକ୍ତି ଦେଲେ। ଯୀଶୁ ସେମାନଙ୍କୁ ଶକ୍ତି ଦେଲେ। ଈଶ୍ୱରଙ୍କ ଦୟା ଓ ଅନୁଗ୍ରହ ସେମାନେ ବିନା ମୂଲ୍ୟରେ ପାଇଥିଲେ। ବର୍ତ୍ତମାନ ସେହି ଆଶୀଷ ସକଳକୁ ସେମାନେ ଅନ୍ୟମାନଙ୍କୁ ଦେବା ନିମନ୍ତେ ଉଦ୍ଦିଷ୍ଟ ଥିଲେ। ଈଶ୍ୱରଙ୍କ ଦାନ ସକଳକୁ ଯଦି ଆମେ ନିଜ ପାଇଁ ରଖିବାକୁ ଉଦ୍ୟମ କରୁ, ସେ ସମସ୍ତ ନେଇଯିବେ। ସେ ଆମକୁ କ୍ଷମା କରିଥିବା ହେତୁ ଆମେ ଅନ୍ୟମାନଙ୍କୁ କ୍ଷମା କରିବା ଆବଶ୍ୟକ। ସେ ଆମକୁ ପ୍ରେମ କରିବା ହେତୁ ଆମେ ଅନ୍ୟମାନଙ୍କୁ ପ୍ରେମ କରିବା ଆବଶ୍ୟକ। ଯୀଶୁଙ୍କର ଓ ତାହାଙ୍କର ଶିଶୁମାନଙ୍କର ଏହି ସୁସ୍ଥକାରୀ କାର୍ଯ୍ୟ ଈଶ୍ୱରଙ୍କର ପ୍ରେମ ଏବଂ ଶକ୍ତିର ଏକ ଚିହ୍ନ ଥିଲା। ସ୍ୱର୍ଗରାଜ୍ୟ ଯେ ବାସ୍ତବତଃ ଆରମ୍ଭ ହୋଇଯାଇଛି, ଏହା ତହିଁର ଅନ୍ୟତମ ଏକ ଚିହ୍ନ ଥିଲା। ଯୀଶୁ ଯେପରି କଲେ, ତାଙ୍କର ଶିଶୁମାନେ ମଧ୍ୟ ସେହିପରି କଲେ। ପିତା ଯେପରି ଯୀଶୁଙ୍କୁ ପ୍ରେରଣ କରିଥିଲେ, ଯୀଶୁ ତଦ୍ରୂପ ସେମାନଙ୍କୁ ମଧ୍ୟ ପ୍ରେରଣ କଲେ। ଆଉ ଯୀଶୁଙ୍କର ଅନୁଗାମୀ ମାନଙ୍କ ପକ୍ଷରେ ଆଜି ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ଆମେ ଦେଖିପାରୁଛୁ ଆମ୍ବୁଲାନ୍ସ ତାହା ମଧ୍ୟ ଅନେକଙ୍କୁ ବିନା ମୂଲ୍ୟରେ ସାହାଯ୍ୟ କରୁଅଛି। ତ ଏହି ବିଷୟରେ ଆମେ 2000 ବର୍ଷ ପୂର୍ବେ ଆଉ ବାଇବଲରେ ଲେଖା ଅଛି, ଏହା ଆମେ ଜାଣିପାରୁଛୁ। ଯୀଶୁ ନିଜେ କହିଲେ, ତୁମେ ପୀଡ଼ିତ ମାନଙ୍କୁ କଣ କର, ସୁସ୍ଥ କର, ମୃତ୍ୟୁମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ମାଥି ରଚିତ ସୁସମାଚାର 10 ଅଧ୍ୟାୟର 8 ପଦ ଆପଣମାନେ ଯଦି ଯୋଡ଼ିବେ, ତା 108 ମାନେ 108 ଭାବରେ ତାହା ସମ୍ପର୍କ ହେଉଅଛି। ତ ଏହି ବିଷୟରେ ବାଇବଲରେ ଅନେକ ବର୍ଷ ପୂର୍ବେ ଲେଖା ଅଛି। ତାହା ଆଜି ଆମମାନେ ସଫଳ ହେବାର ଦେଖୁଛୁ। ତାର ଅର୍ଥ ହେଲା କି ସ୍ୱର୍ଗ ରାଜ୍ୟ ଅତି ସନ୍ନିକଟ ଅଟେ। ଯୀଶୁ କହିଲେ, ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ, ଏହି କଥା କହି ଘୋଷଣା କର। ତ ପ୍ରିୟମାନେ, ଆମ୍ବୁଲାନ୍ସ ବିଷୟରେ ଆମେ ନିହାତି ଜାଣିପାରୁଛୁ ଯେ ଆମ୍ବୁଲାନ୍ସ ଆଜି ବିନା ମୂଲ୍ୟରେ ଅନେକଙ୍କୁ କଣ କରୁଛି, ସାହାଯ୍ୟ କରୁଛି। ଅନେକ ଲୋକ ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚିବାରେ, ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ବିନା ପଇସାରେ ସେମାନଙ୍କୁ ସାହାଯ୍ୟ କରୁଅଛି। ତ ଏହି ବିଷୟରେ ଆମେ ବାଇବଲରେ ମଧ୍ୟ ଦେଖିପାରୁଛୁ ଯେ ତୁମେମାନେ ବିନା ମୂଲ୍ୟରେ ପାଇଅଛ, ତାହା ବିନା ମୂଲ୍ୟରେ ଦାନ କର। ତ ପ୍ରିୟମାନେ, ଯାହା ବାଇବଲରେ ଲିଖିତ ଅଛି ତାହା ଆଜି ଗୋଟିଏ ଗୋଟିଏ ସଫଳ ହୋଇ ଆସୁଅଛି। ତ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଏହା ଜାଣି ଆମେ ମନ ପରିବର୍ତ୍ତନ କରି ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଏହା ଥିଲା ଆମ୍ବୁଲାନ୍ସ ସମ୍ବନ୍ଧୀୟ ଈଶ୍ୱରଙ୍କର ବାକ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଜୟ